पीसीसीए सुशांत नंद आम सहित तो जोड़ी होती आज्ञा स्वागत करेंगे आपण को जहाँ बात्यार स्थिति वर्तमान आम जदि कह जे उपकूल आड़ को मुहांची और विशेषकर भितरकनिका कथा जदि आम कह ये ही लैंडफॉल करे ये भली सूचना वर्तमान पर्यंत जहाँ रही केमती देखुं भितरकनिकार जो भली भाव जंगल टी रही जो वन्यजंतु रही प्रति के मानते विपद सृष्टि हो पाए जो बात्या जगह लैंडफॉल कर मानने मुहांमु स्थित उपज तेणु बात्या गोटे अपसारी जी आम कहीपर ये जंगल टी सा कर निश्चित नमस्कार धन्यवाद आपन को एबे भी तालचुआ हो जते डांगमाल देखिबे जो दुटा के हमर भितरकनिका अवस्थित सेठी एपर्यंत अधघंटा तले आम जहाँ खबर नौ सेमती बात्यार प्रभाव किसी जोरे आसीनी सबुठ भल खबर हूँ जो बात्याटी से पाखापाखि लैंडफल करे आमर 200 वर्ग रु अधिक स्क्वायर किलोमीटर हेन्तालबण अच्छे हेन्तालबण निश्चय बात्यार जो गति विंड स्पीड तो डिसिपेट कर ता सहित तो जुआर जो आस गाँ भर पशता से पखापाखी हेन्तालबण रूट गुड़ाक गोटे छंदा छंदी होती था जोटा कि जो जुआर गुड़िक रोकवे बहुत मात्र सक्षम होता सो से जो लैंडफल कर जो आम भितरकनिकार नेशनल पार्क टू आम ये पर्यटन धामरा पर्यत जो 200 वर्ग स्क्वायर किलोमीटर हेन्तालबण अच्छी से बेस किसी डैमेज हेनी प्रीवियस बात्या गुड़ाक भी सेगुड़ी तार बात्यार गति कम साय कर 99 जो सुपर साइक्लोन होता से भी आम राजकनिका और राजनगरवासी अपेक्षित भाव सुरक्षित थे हेन्तालबण एवं जो जंगल जो आम वन्यजंतु विषय कह चाहते जो फ्रेश व्वाटर आसिक लुणी पा सहित मिसीबो से कुंभीर अफस्ट्रीम को माइग्रेट करेंगे सो लोक मानक मुझे अनुरोध करते घर को फेरवे बात्रास्थल बा निज घर बाहर पाखे नई कि पोखरी जाए देखी जावाई कि कुंभीर से भाया खबर पाँच वन विभाग खबर देवाई कारण राजनगर 24 घंटे हेल्पलाइन खोलाई सतट टीम अच्छा गच्छ क्लीयर करने इमिडिएटली रेस्क्यू अपरेसन नहीं कुंभीर मान को पुणी छाड़ापी कुंभीर छड़ा हरिण गुड़िक सहित अभ्यस्त से जो जुआर न पहुंचे से जगह चल जाइ परिवे जो पक्षी गुड़ाक बसा बांधि जो मैंने अंडा देखते निश्चय क्षतिग्रस्त हे प्रबल वर्षा हे पानी जो जमी कुंभीर मानते साधारण एरिया देखी लोक प्रतिक्रिया भी शुणी भयभीत अवस्था अच्छा जो मैंने भितरकनिका निकट में रोचान कुंभीर मानते नॉर्मली भी अन्य जगह को देखी पानी अधिका से पलांती तो कंट्रोल करवा के बड़ चैलेंजिंग रने पूरा वन विभाग प्रस्तुत अच्छा समस्त टीम जो टीम गठन करा दे से माने पूरा एकदम प्रस्तुत अच्छा आम भितरकनिकार जो कुंभीर मान अच्छा से माने महानदी बैतरण ब्राह्मणी जो त्रिकोण भूमि अच्छे तार भितर अच्छा से माने लुणा पानी रोचान मुझे कहली जो फ्रेश वाटर जो मिसीबो से माने ऊपर आड़ को निश्चय स्विंग करेंगे किंतु एमती ना से माने समस्त बाहर की गाँ मध्य जो वाटर लगिंग एरिया थी जी आम कोर भितर सैंक्चुरी नेशनल पार्क कोर भितर 90 भाग रु अधिक कुंभीर रोचान जनसाधारण को अनुरोध से भयभीत न होगापी किंतु सफिसीएंट प्रिकसन नापी रात जो पा जमी थी न बाहर कौन सी पोखरी जो थी जो से लुणी पा मड़ी से तुरंत गाधेपी भी अलग कौन सी कम करने को जाने से मैंने सियोर है से जगह कि पा को व्यवहार करूँ ना आमर जो वन विभाग टीम अच्छा से निश्चय खबर पाइले रेस्क्यू करेंगे बासस्थल कोरियर छाड़ दे सुक्त नंद जेहेतु मानते जदि ये सेत बड़ आकार नुहे कि निर्दिष्ट जहाँ कहुचे धामरा और भितरकनिका भितरकनिका निकट में ही लैंडफल कर लाटेस्ट सूचना आम पाखे लैंडफॉल करिबो तो वन्यजंतु प्रभाव कौन रही कहते हैं पूरा टीम सजाग अच्छा केते प्रभावित तो हे वन्यजंतु कहीं से निकट लैंडफॉल कर वन्यजंतु निश्चय भाव कि प्रभावित हे कि बुझेली आम हेन्तालबण वन्यजंतु को खाली वन्यजंतु नहीं लोक भी सुरक्षा देवाई सक्षम कि मात्रा जो तृणभोजी प्राणी अच्छा मृत्युर सामना कर पारे ना कुंभीर मानक कौन सी क्षति हेनी पक्षी मैंने जो मैंने सक्षम उड़ी चल जाए कारण भितरकनिका भी फेमस आम पक्षी नेस्टिंग और रुस्टिंग सीजन भी थी
ହରିଣ ଆଉ ଅଲଗା ତୃଣଭୋଜୀ ପ୍ରାଣୀ ଯୋଉ ଅଛନ୍ତି ସେମାନେ କିଛି ମାତ୍ରାରେ ଆଫେକ୍ଟେଡ୍ ହେବେ, ନହେଲେ ସେମାନେ ବି ଉଚ୍ଚ ଜାଗାକୁ ଚାଲିଯିବେ, କାରଣ ସେଠି ଗଛ ଭାଙ୍ଗିବାର ନାହିଁ ହେନ୍ତାଳ ବଣରେ। ଖାଲି ଯୋଉ ଜୁଆର ମାଡ଼ି ଆସିବ, ଜୁଆରକୁ ପ୍ରତିରୋଧ କଲାପରେ ଯଦି କିଛି ଜାଗାରେ ସେମାନେ ଆମର କୂଳ ଖାଉଥିବ ସେସବୁ ଜାଗାରେ ଯଦି ସେମାନେ ଥିବେ, ତାହେଲେ ହିଁ କିଛି ମାତ୍ରାରେ ପ୍ରଭାବିତ ହେବେ। ସେତ ନନ୍ଦ, ଯେହେତୁ ଆମେ ମଧ୍ୟ ଗତକାଲି ବି ଶୁଣୁଥିଲୁ ଯେତେବେଳେ IMD DG ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖୁଥିଲେ, ସେ ଏକଥା ବି କହୁଥିଲେ ଯଦି ଯୋଉ ଭିତରକନିକା ପାଖାପାଖି ଲ୍ୟାଣ୍ଡଫଲ୍ କରୁଛି ସେଇ ନିକଟରେ, ତାହେଲେ ବାତ୍ୟା ଯୋଉ ବେଗରେ ଆସୁଥିବ, ଯୋଉ ପବନ କଥା କୁହାଯାଉଛି ଯେ ଆଜି ତ ଅପଡେଟ୍ ଖବର ଆସୁଛି ଯେ 120-125 ମଧ୍ୟ ଅତିକ୍ରମ କରିପାରେ, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ଯୋଉ ପବନର ମାତ୍ରା ଯେତିକି ଥିବ ସ୍ଥଳଭାଗ ଛୁଇଁବା ସମୟରେ, ଗୋଟେ ପବନ ଆଉ ଯୋଉ ଜଙ୍ଗଲ ମଧ୍ୟରେ ଗୋଟେ ଯୋଉ ଲଢ଼େଇ ଯୋଗୁଁ ଇଏ ପବନର ମାତ୍ରା ବି ଅପସରି ଯିବ, ଜଙ୍ଗଲ ଗୋଟେ ବଡ ମାନେ ସାହାଯ୍ୟ କରିବ ସେ ଜାଗାରେ, ଏତେ ମାତ୍ରାରେ ଗଛ ଯେହେତୁ ସେଠାରେ ଅଛି। ହେନ୍ତାଳ ବନ ଆମେ ଯାହା ପ୍ରିଭିୟସଲି ଦେଖିଛୁ, ସବୁ ବାତ୍ୟାରେ 20-30 କିଲୋମିଟର ପବନର ବେଗ କମେଇବାରେ ସକ୍ଷମ ହେଉଛି। ସୋ ଏଥର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 110 ପାଖାପାଖି ଯୋଉ ଆକଳନ ହେଉଛି, ହେନ୍ତାଳ ବନ ସେ ବାତ୍ୟାର ଯୋଉ ପବନ ତ ନିଶ୍ଚୟ କମ୍ କରିବ, ଆଉ ସବୁଠୁ ବଡ଼ ସାହାଯ୍ୟ କରିବ ଯୋଉ ଉଚ୍ଚ ଜୁଆର ମାଡ଼ି ବସିଥିବ, କାରଣ ତାର ରୁଟ୍ ଗୁଡ଼ାକ ଗୋଟେ ଜାଲ ଭଳି ଛନ୍ଦି ହେଇକି ଥାନ୍ତି। ସେଇ ଯୋଉ ରୁଟ୍ ଗୁଡ଼ିକ ହେନ୍ତାଳ ବନର ସେ ଆମର ଟାଇଡାଲ ଇନଗ୍ରେସ ଯାହା ହଉ କି ଜୁଆର ଯୋଉ ମାଡ଼ି ଯାଉଥିବ, ତାକୁ ବି ଅଟକେଇବାରେ ବହୁତ ମାତ୍ରାରେ ସକ୍ଷମ ହବ। ଓକେ, ଆମେ ଯଦି କହିବା କି ସୁକ୍ତ ନନ୍ଦ, ଗଛ ମଧ୍ୟ ପ୍ରଭାବିତ ହେବେ, ଗଛ ଭାଙ୍ଗିଯିବ ମଧ୍ୟ, ମାନେ ଯେଉଁ ଲ୍ୟାଣ୍ଡଫଲ୍ କରିବା ସମୟରେ ଯେଉଁ ପ୍ରଭାବ ରହିବ, ଏଥିରେ ଅନେକ ମୂଲ୍ୟବାନ ଗଛ ମଧ୍ୟ ନଷ୍ଟ ହେବ, ସେଥିପାଇଁ ଯେଉଁ ଟିମ୍ ଆପଣଙ୍କର ଗଠନ କରାଯାଇଛି, ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଯେ ସଙ୍ଗେ ସଙ୍ଗେ ଇମିଡିଏଟ୍ କାର୍ଯ୍ୟ କରାଯିବ? ସେମାନେ ଅଲରେଡି କାମ ଆରମ୍ଭ କରିଥିଲେଣି। ରାତିରେ ଯୋଉଗୁଡ଼ିକ ଆମର ରାସ୍ତା କଡ଼ରେ ଲାଗିଥିଲା ଯୋଉ ଗଛ, ସେ ଗଛ ଗୁଡ଼ିକ ଯୋଉଠି ବି ପଡ଼ିଥିଲା ତାକୁ କ୍ଲିୟର କରୁଛନ୍ତି। 7ଟି ଟିମ୍ ସେଠି ନିୟୋଜିତ ଅଛନ୍ତି, ଜିଲ୍ଲା ପ୍ରଶାସନ ବି ସମ୍ପୂର୍ଣ୍ଣ ଭାବେ ସଜାଗ, NDRF ଅଛନ୍ତି, ଆମର ODRF ଅଛନ୍ତି। କିନ୍ତୁ ହେନ୍ତାଳ ବନ ଯୋଉଟା ଆମର ସାଙ୍କ୍ଚୁରି, ତା ଭିତରେ ଯୋଉ ଗଛ ଅଛି ସେ ଗଛ ଉପୁଡ଼ିବାର ଚାନ୍ସ ବହୁତ କମ୍, କାରଣ ସେମାନେ ଏଇଭଳିଆ ୱେଦର ପବନ ସହିତ ଜୁଆର ସହିତ ଅଭ୍ୟସ୍ତ। ଯୋଉଠି ଆମର କିଛି କାଜୁ ଗଛ ଅଛି ବା ଝାଉଁ ଗଛ ସେଠିକ କ୍ଷତିଗ୍ରସ୍ତ ହେଇପାରେ, କିନ୍ତୁ ଆମର ଭିତରକନିକା ପାଖାପାଖି ଝାଉଁ ଗଛର ସଂଖ୍ୟା ବହୁତ କମ୍। ଆମର ଟିମ୍ ଯୋଉ ଅଛନ୍ତି 7ଟି ଟିମ୍, ରାସ୍ତା ତ ଆଗ କ୍ଲିୟର କରିଦେବୁ ସାଙ୍ଗେ ସାଙ୍ଗେ, ତାପରେ ନିଶ୍ଚୟ ଯାହା କିଛି କ୍ଷୟକ୍ଷତି ହେଇଥିବ ତାର ଆକଳନ କରି ସେଗୁଡ଼ାକ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବୁ। ଓକେ, ସୁକ୍ତ ନନ୍ଦ, ଯେତେବେଳେ ପାଣି ମାଡ଼ିଯିବ, ସାଧାରଣତଃ ବନ୍ୟାର ବି ଆଶଙ୍କା ଯେହେତୁ କରାଯାଉଛି, ବାତ୍ୟା ପରେ ବନ୍ୟାର ଆଶଙ୍କା କରାଯିବା ମଧ୍ୟ ଚିନ୍ତାଜନକ, ଯେଉଁ ପଶୁପକ୍ଷୀମାନେ ମାନେ ଇତସ୍ତତ ସେମାନେ ପଳାଇଯିବେ, ତ ସେମାନଙ୍କ ପାଇଁ ମାନେ ପୁଣି ଥରେ ସେମାନଙ୍କୁ ସିଷ୍ଟମେଟିକାଲି ପୁଣି ସେ ଜାଗାକୁ ଆଣିବା, ଯେମିତି ଆପଣ କହୁଥିଲେ ଯେ କୁମ୍ଭୀରମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ, ଅନ୍ୟ ପଶୁଜନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଅଲଗା ଜନ୍ତୁ ଦେଖିଲେ ଆମର ସବୁଠୁ ବଡ ସେଠି ଗୋଟେ ଏବେ ଡର ରହିବ ସାପର। ଆଚ୍ଛା, ସେଠି ଅହିରାଜ ବି ଅଛନ୍ତି, ଯୋଉମାନେ ଯେତେବେଳେ ବୁଡ଼ିଯିବ କିଛି ଘରେ ଯାଇକି ଆଶ୍ରୟ ନେଇପାରନ୍ତି। ଆଚ୍ଛା, ଆମର ସେଠି ବହୁତ ସାପ ଧରାଳି ଯୋଉମାନେ ଟ୍ରେଣ୍ଡ ଅଛନ୍ତି, ଲୋକଙ୍କୁ ଅନୁରୋଧ ଯଦି ସେଭଳିଆ ଦେଖିବେ ତୁରନ୍ତ ଖବର ଦେବା ପାଇଁ, ନହେଲେ ହରିଣ ଯୋଉମାନେ ଯଦି ବାହାରକୁ ବାହାରିବେ, ସେଠି ଜଙ୍ଗଲର ପାଖରେ ଥିବା ଲୋକ ହରିଣଙ୍କୁ ବହୁତ ବର୍ଷ ଧରି ସୁରକ୍ଷା ଦଉଛନ୍ତି, ହରିଣ ମାନଙ୍କର କୌଣସି ଡ୍ୟାମେଜ ହବନି। ତା ଛଡା ଆମ ଭିତରକନିକାରେ ଆଉ ସେମିତି କିଛି ବନ୍ୟଜନ୍ତୁ ନାହାନ୍ତି ଯୋଉମାନେ ଏଇ ବାତ୍ୟା ଦ୍ୱାରା ବାହାରକୁ ବାହାରିଯିବେ ବା ପ୍ରଭାବିତ ହେବେ। ଓକେ, ସେତ ନନ୍ଦ, ସେମାନଙ୍କ ପାଇଁ କେମିତି ସବୁ, ଯେତେବେଳେ କାହିଁକି ନା ଭିତର କନିକାରେ ଦେଇ ଅତିକ୍ରମ କରିବା ଇଏ ତ ନୂଆ କଥା ନୁହେଁ, ଆପଣ ଯେମିତି କହୁଥିଲେ ପୂର୍ବରୁ ଯେତେବେଳେ ବି ବାତ୍ୟା ଆସେ କମ୍ ସେ କମ୍ ଯେଉଁ ୱିଣ୍ଡ ସ୍ପିଡ୍ ଥାଏ 30-40 କଣ୍ଟ୍ରୋଲ କରିନିଏ ଏଇ ଯେଉଁ ହେନ୍ତାଳ ବଣଟି ରହିଛି, ତ ସେଠାରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ତାର ପ୍ରଭାବ ଯାହା ବି ରହିବ ସେଠାରେ ଯେଉଁ ବନ୍ୟଜନ୍ତୁ ବିଶେଷ କରି ତାଙ୍କ ପାଇଁ ହିଁ ଚିନ୍ତା କରାଯାଉଛି, କାହିଁକି ନା ଏତେ ବଡ଼ ଘଞ୍ଚ ଜଙ୍ଗଲ ସେଠାରେ ଅନେକ ପଶୁଜନ୍ତୁ ରହିଛନ୍ତି, ଯେ ସେମାନଙ୍କ ଯେଉଁ ଖାଇବା ପିଇବା ଯେଉଁ ପ୍ରକାର ଦାୟିତ୍ୱ ସେଠାରେ ବନ ବିଭାଗର କର୍ମଚାରୀମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ବାତ୍ୟା ପୂର୍ବର ସ୍ଥିତି ଯାହା, ବାତ୍ୟା ପରର ସ୍ଥିତି କେତେ ଚ୍ୟାଲେଞ୍ଜିଂ ରହିବ? ନିଶ୍ଚୟ ସମ୍ପୂର୍ଣ୍ଣ ଭାବେ ଏଇଟା ଚ୍ୟାଲେଞ୍ଜିଂ, କାରଣ ଏଗୁଡାକ ୱାଇଲ୍ଡ ଆନିମଲ, ତାଙ୍କ ପାଇଁ ସୁରକ୍ଷା ହଉ ବା ବାତ୍ୟା ପରେ ପରେ ଯଦି ସେମାନେ କୋଉଠି ଇଞ୍ଜୁରି ହେଇଥିବେ, ତାଙ୍କ ପାଇଁ କି ଆମର ତାଙ୍କୁ ପୁଣି ଟ୍ରିଟମେଣ୍ଟ କରି ଜଙ୍ଗଲରେ ଛାଡ଼ିବା, ଏଇଟା ଆମ ଷ୍ଟାଫ ମାନଙ୍କ ପାଇଁ ବିରାଟ ବଡ଼ ଚ୍ୟାଲେଞ୍ଜ। ସେଠିକି ଆମ ନିଜର କମ୍ୟୁନିକେସନ ନେଟୱାର୍କ, ତାପରେ ଷ୍ଟାଫ ମାନଙ୍କ ସୁରକ୍ଷା ଦୃଷ୍ଟିରୁ କିଛି SOP ଅଛି ଯୋଉଟାକି ଆମେ ଅଲରେଡି ଜାରି କରୁଛୁ, ଆଉ ତାକୁ ବି DFO ପାଳନ କରୁଛନ୍ତି। ଆପଣ ଚିତ୍ରରେ ଦେଖିପାରୁଥିବେ ଯାହା ଗଛ ପଡ଼ିଥିଲା ସେଗୁଡ଼ିକୁ କାଲି ରାତିରୁ ବି ସେମାନେ ରିମୁଭ କରୁଛନ୍ତି। ସୋ
ଚଳାଚଳରେ କିଛି ବାଧା ନ ଆସିଲେ ଆମର ରେପିଡ୍ ରେସ୍ପନ୍ସ ଟିମ୍ ବି ଆମେ ସଜାଗ ରଖିଛୁ ଭୁବନେଶ୍ୱରରେ, ଯଦି ଦରକାର ପଡ଼ିବ ଆମେ ତାଙ୍କ ଆସିଷ୍ଟାନ୍ସ ପାଇଁ ସାଙ୍ଗେ ସାଙ୍ଗେ ଆଗ୍ରହ ରହିବୁ। ଏବେ କିନ୍ତୁ ଯାହା ଖବର ମୁଁ ଡିଏଫ୍ଓଙ୍କଠୁ ନେଇଥିଲି ସେଭଳିଆ ସିଚୁଏସନ୍ ଏପର୍ଯ୍ୟନ୍ତ ଉପୁଜିନି କି ଆଜି ରାତିରେ ସେଭଳିଆ ସିଚୁଏସନ୍ ଆସିବାର ସମ୍ଭାବନା କମ୍, କାରଣ ଆମର ହେନ୍ତାଳବଣଟା ସେଠି ଗୋଟେ ସୁରକ୍ଷା କବଚ ଭାବରେ ନିଶ୍ଚୟ କାମ କରିବ। ନିହାତି ହେନ୍ତାଳବଣ ସୁରକ୍ଷା କବଚ ଭାବରେ କାମ କରିବ ଏବଂ ବନ ବିଭାଗ ଏବଂ ପୁରା ଟିମ୍ ଆପଣଙ୍କର ପ୍ରସ୍ତୁତ ଅଛନ୍ତି ସବୁର ମୁକାବିଲା କରିବା ପାଇଁ ଏବଂ ଇଏ ପ୍ରୋଟେକ୍ଟିଭ ଆମେ କହିପାରିବା ଯେଉଁମାନେ ସେ ଏରିଆ ମଧ୍ୟରେ ରହୁଛନ୍ତି ଏବଂ ପଶୁଜନ୍ତୁଙ୍କ ପାଇଁ ମଧ୍ୟ କୌଣସି ଚିନ୍ତା ନାହିଁ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯାହା ସୁଶାନ୍ତ ନନ୍ଦ PCCF ଆମ ସହିତ ଯୋଡ଼ିଥିଲେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆପଣଙ୍କର ପ୍ରତିକ୍ରିୟା ରଖୁଥିବାରୁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।